ଆଖି ଖୋଲୁନୁ? ନାଇଁ ମାନେ କଣ କହୁଥିଲି କି ମୁଁ ବାବା ଠିକ୍ ଅଛି କଣ ମୁଁ ସାହାଯ୍ୟ କରିବି ମିସିଂ ନା ଦରକାର ହବନି ମୁଁ ନିଜେ କରିନେବି ଆପଣ ଟିକେ ଶାନ୍ତ ହେଇ ଠିଆ ହେବେ ପ୍ଲିଜ୍ ତାହେଲେ ଖୋଲି ଦେଇ ହେବ ମତେ ଏବେ ଟିକେ ଉପରକୁ ଯିବାକୁ ହବ ସେମିତି କହିଲେ କଣ ହବ ଅପୁ ଦେଖ ତୋ ପାପାଙ୍କୁ ଏବେ କିଛି ଟିକେ ଖୁଆଇବାକୁ ହବ ମେଡିସିନ ଦେବାକୁ ହବ ତାପରେ ଫିଜିଓଥେରାପି କରିବାକୁ ହବ ନା ଦେଖ ଏମାନେ ସମସ୍ତେ ଅଛନ୍ତି ତୁ ଏମାନଙ୍କ ସାଥିରେ ଖେଳ ଗୁଡ୍ ବଏ ଏଇଟା କେମିତି ସମ୍ଭବ ଏ ଛୁଆ ମୋର ଏତେ ଚିହ୍ନା କେମିତି ହେଲା କୌଣସି ହିସାବରେ ଛୁଆଙ୍କୁ ମୁଁ ଭୁଲି ପାରୁନି ଆରେ ଅପୁ ଖେଳିବାକୁ ଇଚ୍ଛା ହଉନି ଭିତରକୁ ଯିବା ନା ରେ ଚାଲ ନା ଏଇ ଖେଳ ଖେଳିବାକୁ ଭଲ ଲାଗୁନି ଚାଲ ମୁଁ ତତେ ଗପ ଶୁଣେଇବି ଚାଲ ତୁ ତ ଗପ ବି କହିପାରୁନୁ ଗପ ବୋକୁ ଶୋଇପଡ଼ୁଛୁ କଣ କହୁଛୁ ତୁ ତୁ ଶେଷ କରିନି ନା ଗପ ମୁଁ ଗପ ଶେଷ କରିନି ନା ଆଜି ଚାଲ ଏମିତି ଗପ କହିବି ନା ଦେଖିବୁ ଫୁଲ ଝକାସ କେସ ହେଇଯିବ ଏ ବ୍ୟାଟେରୀ କେସ ସାଇଡ୍ ହେଇଯାଅ କଣ ହବ ଝକାସ ଝକାସ ନାଇଁ ବେ ଝକାସ ଲି ଝକାସ ହଁ ଫୁଲି ଝକାସ କେସ ହଁ ଦେଖିଲ ଦେଖିଲ ମିସିଂଙ୍କ କାମ କଥାଟା ମତେ ଜମା ଭଲ ଲାଗୁନି କଣ ହେଇଛି ତୁ କାହିଁକି କଥା କହୁଛୁ କହିଲୁ ସେ ଘରକୁ ଆସିଛନ୍ତି ଖାଲି ସାନ ବୋହୂକୁ ଭଲ କରିବାକୁ ଆଉ ଯାହା ଘଟିଲା ସେଇଟା ଖେଳୁଖେଳୁ ଘଟିଲା ବୁଝିଲୁ ତାଠୁ ବେଶୀ ତୋର କିଛି ଜାଣିବା ଦରକାର ନାହିଁ ନା ନା କଥାଟା ମୋଟେ ସହଜ ନୁହେଁ ମିସ୍ ସିଂଙ୍କ ଆଚାର ବ୍ୟବହାର ମୋତେ ଜମା ଭଲ ଲାଗୁନି ଏଇ ବୁଝିଲୁ ତୁ ଏସବୁ କହି ସମୟ ନଷ୍ଟ କରୁଛୁ କାମଟା ଶୀଘ୍ର କର ନହେଲେ ମ୍ୟାଡ଼ାମ୍ ଆସି ତତେ ଭଲ କରିଦେବେ କାମଟା ଶୀଘ୍ର କର ଯେତେ ସାହାଯ୍ୟବାଜ କଥା କହିଚାଲିଛି ତମେ ଏତେ ରିଆକ୍ଟ କାହିଁକି କରୁଛ ମୁକୁଲ ମୁଁ ତମ ଭାଇଙ୍କ ବେଶୀ ଟିକେ କ୍ଲୋଜ୍ ଚାଲିଯାଇଥିଲି ବୋଲି ତମେ ଏତେ ଜେଲସ୍ ଫିଲ୍ କରୁଛ ଏତେ ରାଗି ଯାଉଛ ମୁକୁଲ ମିଷ୍ଟର ମୁକୁଲ ଦାସ ବର୍ମା ଗୋଟେ କଥା ମନେ ରଖ ମୁକୁଲ ମୁଁ ଯାହା ସାଥିରେ ଇଚ୍ଛା କଥା ହେବି ଯାହା ଇଚ୍ଛା ତାହା କରିବି ଯାହା ସାଥିରେ ଇଚ୍ଛା ମଜା କରିବି ଆନନ୍ଦ କରିବି ସେଥିରେ କିନ୍ତୁ ତମର ଏତେ ରିଆକ୍ଟ କରିବାର କିଛି ନାହିଁ ଆଉ ତମେ ଏମିତି ରାଗିଗଲେ କିଛି ବି ଲାଭ ହେବନି ମୁକୁଲ କାହିଁକି କୁହ ତ ଏଇ ଯେଉଁ କହିଲି ତମେ ଏବେ କେବଳ ମାତ୍ର ଜଣେ ଅସହାୟ ଦର୍ଶକଠୁ ଆଉ ବେଶୀ କିଛି ନୁହେଁ ମୁକୁଲ ନଥିଙ୍ଗ ତମକୁ ସବୁ ଚୁପଚାପ ସହିଯିବାକୁ ହବ ମତେ ଏତେ ଟିକେ ଦେଖି ତମେ ରାଗିଗଲ ମୁକୁଲ ଆଉ ତମେ ଥରେ ଭାବ ତ ମୋ ସାଥିରେ ତମେମାନେ କ'ଣ ନାଇଁ କ'ଣ କରିଛ ଗୋଟେ ଗାଁର ଅସହାୟ ଦୁର୍ବଳ ଝିଅକୁ ଠକି ତା ସାଙ୍ଗରେ ପ୍ରତାରଣା କରିବାକୁ ତମମାନଙ୍କୁ ଟିକେ ବି ବାଧିଲାନି ସେଥିପାଇଁ ତମକୁ ଆସ୍ତେ ଆସ୍ତେ ସବୁ କୈଫିୟତ ଦେବାକୁ ପଡ଼ିବ ମୁକୁଲ ମୁଁ କଡ଼ା ଗଣ୍ଡା କରି ସବୁ ଅସୁଲ କରିବି ତମ ଘରର ସମସ୍ତଙ୍କ ଋଣ ମୁଁ ଶୁଝିଦେବି ମୁକୁଲ ନା ପାରୁନି କୌଣସି ହିସାବରେ ମୁଁ ଭୁଲି ପାରୁନି ସେ ଚିତ୍ରାର ଛୁଆ ଯେମିତି ମୁଁ ମୋର ଭାଗ୍ୟଲକ୍ଷ୍ମୀଙ୍କୁ ଦେଖ କ'ଣ ସବୁ ଭାବୁଛି ମୁଁ ମୋ ମୁଣ୍ଡଟା ପୁରା ଗଲାଣି ଭାଗ୍ୟଲକ୍ଷ୍ମୀ କୋଉଠୁ ଆସିବ
କିନ୍ତୁ ତାହେଲେ ତା କଥା ବାରମ୍ବାର ମନେ ପଡ଼ୁଛି କାହିଁକି କାହିଁକି ମୋତେ ଲାଗୁଛି ଏଇ ଚିତ୍ରାଙ୍ଗଦା ମୋର ବହୁତ ଦିନର ଚିହ୍ନା ମୋର ଅତି ପାଖ ଲୋକ କାହିଁକି ଏସବୁ ଇଆଡ଼ୁ ସାଡ଼ୁ କଥା ଭାବୁଛି ମୁଁ ଏମିତି ଜଣେ ଅଛି ଯିଏ ମୋର ଖୁବ ପ୍ରିୟ କେମିତି ଦେଖିବ ଅପୁ ବାବୁ ସେ ତ ଆକାଶକୁ ଚାଲିଯାଇଛି କେମିତି ଗଲେ ପ୍ରକୃତରେ ସେ ଗୋଟେ ସ୍ୱପ୍ନ ଥିଲା ଜାଣିଛୁ ସେ ଗୋଟେ ସ୍ୱପ୍ନ ମାନେ ତୁ ରାତିରେ ସ୍ୱପ୍ନ ଦେଖୁନା ସେ ଗୋଟେ ସ୍ୱପ୍ନ ଭଳି ଥିଲା ସେ ଆକାଶରେ ଲୁଚି ଯାଇଛି ଆଉ ମୋ ଭଳି ଶ୍ମଶାନର ଶବକୁ ଏଠି ପକେଇ ଦେଇଯାଇଛି ମୁଁ ହଉଛି ଶ୍ମଶାନର ଶବ ଆଉ ସେ ହେଲା ସ୍ୱପ୍ନ ମୁଁ ହଜାରେ ଚେଷ୍ଟା କରିବି ତା ପାଖକୁ ଯାଇପାରିଲିନି ମାନେ ତ ମୁଁ ନିଜେ ବୁଝିନି ତତେ କେମିତି ବୁଝେଇବି ଦେଖ ତମ ସାଙ୍ଗରେ ଗପ କରୁ କରୁ ମୁଁ ମୋ କାମଟା ସାରିବାକୁ ଭୁଲି ଯାଇଛି କିନ୍ତୁ ଭୁଲିଗଲେ ତ ଚଳିବନି ମୁକୁଲ ବାବୁ କାମଟା ତ ମୋତେ କମ୍ପ୍ଲିଟ୍ କରିବାକୁ ହିଁ ହେବ ଆଫ୍ଟର ଅଲ୍ ତମକୁ ସୁସ୍ଥ କରିବାକୁ ହିଁ ହେବ ମୋତେ ଯେମିତି ତମକୁ ବେଶୀ କରି କଷ୍ଟ ଦେଇପାରିବି ଆଙ୍କର ମୁକୁଲ ଆଙ୍କର ମୁକୁଲ ଆଙ୍କର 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 ୟେସ୍ ଗୁଡ୍ ଭେରି ଗୁଡ୍ ଗୋଟେ କଥା ତ ମୁଣ୍ଡକୁ ଆସିନି ତମେ ମୋତେ ଆଉ ଶାଶ୍ୱତକୁ ଦେଖି ଏତେ ରାଗିଗଲ ମୁକୁଲ ତାମାନେ ତ ତମେ ସୁସ୍ଥ ହେଉଛ ଖୁବ୍ ଆସ୍ତେ ଆସ୍ତେ ତମେ ସୁସ୍ଥ ହେଉଛ ତାମାନେ ମୁଁ ଠିକ୍ ବାଟରେ ଯାଉଛି ଆଇ ଏମ୍ ଗୋଇଂ ଅନ୍ ଦ ରାଇଟ୍ ଟ୍ରାକ୍ ମୁକୁଲ ଜୀବନ ସାରା ଯାହା ଚାହିଁଲି ସେଇଟା ପାଇଲିନି ଛୋଟବେଳେ ମାଆକୁ ଚାହିଁଲି ପାଇଲିନି ତାପରେ ସ୍ୱପ୍ନଟାକୁ ଚାହିଁଲି ତାକୁ ବି ପାଇଲିନି କାଇଁ ପାଇଲୁନି ଆମ ସ୍କୁଲରେ ମିସ୍ କରିଛନ୍ତି ଯିଏ ଗଡ୍କୁ ବହୁତ ପ୍ରିୟ କରେ ସେ ସବୁ ପାଇଯାଏ ଆରେ ଅପୁ ତମ ଗଡ୍ ଖୁବ୍ ବୁଦ୍ଧିମାନ ଜାଣିଛୁ ତେଣୁ ମୋ ଭଳି ଲୋକର କଥା ଶୁଣନ୍ତିନି ଶୁଣନ୍ତିନି ନା କାନ୍ଦୁନି ମୁଁ କାହିଁକି କାନ୍ଦିବି କହ ତ ମୁଁ ବା କାହିଁ କାନ୍ଦିବି ମୋ ପାଇଁ ତ ତୁ ଅଛୁ ତୁ ମୋ ପାଇଁ ଅଛୁ ତତେ ମୁଁ ହାତ ଛଡ଼ା କରିବାକୁ ଦେବିନି ତତେ ଯଦି କିଏ ନେଇଯିବାକୁ ଆସେ ନା ତାକୁ ମୁଁ ତାକୁ ମୁଁ
କରିଛ ଲଳିତା? ଏଇ ଅପୁ ବାବୁଙ୍କ ପାଇଁ ଫଳ କାଟୁଛି, ସେ କିନ୍ତୁ ଖାଇବେ କି ନାହିଁ ସେଇଟା କହିପାରିବିନି। କାହିଁ? ଆଉ କୁହନ୍ତୁନି, ସେ ମୋଟେ ଫଳ ଖାଇବାକୁ ଭଲ ପାଆନ୍ତିନି। ଆଉ ମୁଁ ଯଦି ଚୋର କରି ପାଟି କରିବି ତାହେଲେ କଣ କରନ୍ତି ନା, ପାଟିରେ ନିଅନ୍ତି କିନ୍ତୁ ଥୁତୁ କରି ପକେଇ ଦିଅନ୍ତି। ଆଉ ଏପଟେ ଫଳ ନ ଖାଇଲେ ମ୍ୟାଡମ୍ ମୋତେ ଗାଳି ଦିଅନ୍ତି। ଆଚ୍ଛା ଠିକ ଅଛି, ତମେ କାଟିବା ଦରକାର ନାହିଁ, ମତେ ଦିଅ, ମୁଁ କାଟି ଦଉଛି। ଆପଣ କାଟିବେ? ହଁ, ଅସୁବିଧା କଣ? ମୁଁ ତାକୁ ଫଳ ଖୁଆଇଲେ କିଛି ଅସୁବିଧା ଅଛି? ନା ନା, ଏ ମା ଚିଚି, ପ୍ରକୃତରେ ମୁଁ ଭାବୁଥିଲି। ତମେ କିଛି ଭାବିବା ଦରକାର ନାହିଁ, ମୁଁ କାଟି ଦଉଛି, ତମେ ଯାଅ। ନା, ସବୁ କଥାରେ ଏତେ ଉପର ପଡ଼ୁଛନ୍ତି କାହିଁକି କେ ଜାଣେ, ବିଶେଷ କରି ଅପୁ ମାମଲାରେ। ଯାହା ବି ହଉ, ଭଲ ହେଲା ଏମିତି ତ ଫଳଟା ଖାଇଦେବେ। କଣ ହେଲା, ସେଠି ଠିଆ ହେଇ କଣ ଭାବୁଛ? ନାଇ ନା ନା, କିଛି ନାହିଁ। ଆଚ୍ଛା ଠିକ ଅଛି, ମତେ ଟିକେ ବିଟ୍ ଲୁଣ ଆଣିଦିଅ। ବିଟ୍ ଲୁଣ? ଫଳରେ ବିଟ୍ ଲୁଣ ଦେଲେ ଟିକେ ଟେଷ୍ଟି ଲାଗିବ, ସେତେବେଳେ ସେ ଆଉ ନା କହିପାରିବନି। ଆଚ୍ଛା ଆଚ୍ଛା। ଏଇ ନିଅନ୍ତୁ। ଅପୁ ଏବେ କୋଉଠି ଅଛି? ନିଶ୍ଚୟ ମିଷ୍ଟର ଶାଶ୍ୱତଙ୍କ ରୁମ୍ରେ। ହଁ ଠିକ କହିଛନ୍ତି, ସେ ସବୁବେଳେ ବଡ଼ ଭାଇଙ୍କ ରୁମ୍ରେ ଥାଏ। ସେ ଜଣେ ପରୀ। ପରୀ ମାନେ କ'ଣ? ପରୀ ମାନେ ହେଉଛି, ଏ ଦେଖ, ପରୀ ମାନେ କ'ଣ ତତେ କେମିତି ମୁଁ ବୁଝେଇବି? ସେ ଯୋଉ ଆକାଶ ପରି ତାରା ମାନଙ୍କ ପାଖରେ ଥାନ୍ତି। ଅପୁ ଆଉ ଶାଶ୍ୱତ କ'ଣ ମୋ ବିଷୟରେ, ତାମାନେ ଭାଗ୍ୟଲକ୍ଷ୍ମୀ ବିଷୟରେ କଥା ହଉଛନ୍ତି? ଠିକ କହିଛୁ, ଆକାଶରେ ହଜି ଯାଇଛି। ଏମିତିରେ ତ ଦେଖିବାକୁ ଭାରି ଇଚ୍ଛା ହୁଏ। ତୁ ତାକୁ ବହୁତ ମିସ୍ କରନା। ଆରେ ବାପରେ, ଏତେ ବଡ଼ ହେଇଗଲୁଣି ତୁ? ହଁ ବଡ଼ ହେଇଗଲୁଣି। ହଁ ରେ, ମୁଁ ବହୁତ ମିସ୍ କରେ। କ'ଣ ଜାଣିଛୁ, ମୋର ମନେ ହୁଏ ତାକୁ ନା ଦିନେ ନା ଦିନେ ମୋ ପାଖକୁ ଫେରି ଆସିବାକୁ ହେବ। ସେ ଯେଉଁ ଭାବରେ ହଉ, ନିଶ୍ଚୟ ଫେରି ଆସିବାକୁ ହେବ। ଠିକ କହିଛୁ, ତତେ ଯେମିତି ଭଲ ପାଏ ଠିକ ସେମିତି ଆଙ୍କୁ ବି ଭଲ ପାଏ। ଠିକ କହିଛୁ ଅପୁ, ତାକୁ ଧରି ରଖିପାରିଲିନି। ଏଇ ଯୋଉ ମୁଁ ଏତେ ଭଲ ପାଏ ସେଇଟା କହିବି ପାରିଲିନି, ଧରି ରଖିବି କେମିତି? ତା ପାଇଁ କିଛି କରିବି ପାରିଲିନି, ଜାଣିଛୁ। ତୁ ଜାଣିଛୁ ଅପୁ, ଏଇ ଭାଗ୍ୟଲକ୍ଷ୍ମୀ ସାରା ଜୀବନ ପାଇଁ ମୋ ପାଖରୁ ଚାଲିଗଲା। କିଏ ଯେମିତି ତାକୁ ହଟେଇ ଦେଲା ଜାଣିଛୁ? ମୋ ଜୀବନରୁ ଅନେକ ଦୂରକୁ ଚାଲିଗଲା। ମୁଁ ତାକୁ ବହୁତ ଖୋଜିଲି ଜାଣିଛୁ, କିନ୍ତୁ ପାଇଲିନି। ବହୁତ ଖୋଜିଛି, ଏମିତିକି ରାତିରେ ନିଦ ହୁଏନି ଜାଣିଛୁ। ଶୋଇବାକୁ ବହୁତ ଚେଷ୍ଟା କରେ, ନିଦ ହୁଏନି, କାହିଁକି ଜାଣିଛୁ? ମୁଁ ନା ତାକୁ ଭୁଲି ପାରିନି, ଭୁଲି ବି ପାରିବିନି। ଜାଣିଛୁ ଅପୁ, ଯେମିତି ତୁ ମୋତେ ଭୁଲି ପାରିନୁ ନାହିଁ। ଫଳ କାଟି ନେଇକି ଗଲେ, ବିଟ୍ ଲୁଣ ଦେଲେ, ତଥାପି ଅପୁ ବାବୁଙ୍କୁ ଖୁଆଇ ପାରିଲେନି? ଏଇ କ'ଣ ହେଲା କହ ତ, ସେ ଦୌଡ଼ି ଦୌଡ଼ି ଆସିଲେ, ଏଇଠି ଏଇଟା ରଖିଲେ, ପୁଣି ଫଟକା ଚାଲିଗଲେ। କେଜାଣି ବାବା, ମୋତେ କାହିଁକି
কথাটা ঠিকঠাক লাগুনি। দিনকে দিন যেমি কি আশ্চর্য হয়ে যাচ্ছি এই মিস সিং কুণি মতো বুঝিপার। শাশ্বত, তুমি এবে বি ভাগ্য লক্ষ্মী কু এতে ভাল পাও, এতে ভাল পাও, এতে কিছু হেলা পরে বি তুমি ভাগ্য লক্ষ্মী কু ভুলি পারি না। মু ভাবি পারুনি শাশ্বত, মো ভাই অভাগিনী কপাড়ে এতে ভাল পাইবা থাই পারে। প্রতিশোধর খেলরে ওলাইছি মু কোন পারিবি, মু কোন পারিবি শাশ্বতর এই ভালো পাইবার মর্যাদা দেই মু জানিনি, মু কিছু জানিনি, কিছু নাই, কিছু নাই। আপু খাই দিও, দেখো মু তোম কোন তুমি কোন পারিবি, মু সুনড়া পরা খাই নিও। না মু খাইবি নি, বাজে বাজে খাইবি নি, দেখো এটা পুরো অন্য প্রকার, দেখো অপু অপু শুনো, দেখো এ পড়ি যাব, রুহ দেখো মু রহিবা কো কইছি না, রুহ এ দেখো এটা বাজে পুরো অন্য প্রকার খাইবা, খাই কি দেখো। না মু খাইবি নি, অসুবিধারে পড়েলি মিস সিং কইলে তাকে খুয়াই দেব বলি অথচ সে মো উপরে পকাই দিলে। অপু শুন পুটা পরা টিকে খাই দিও। না কইলে খাইবি নি, দেখ ন খাইলে মামা পুনি গালি দেবে, সে কইন্তু তথাপি মু খাইবি নি। আচ্ছা শুন, আজ তুমি এটা খাই নিও, মু কালে তোমাকে পার্ক নে যাবি। না পার্ক নে গলি বি মু খাইবি নি। আচ্ছা ঠিক আছে, তুমি কহো মু কোন করলে তুমি খুশি হবে সেইটা মু করিবি। সিনু আন্টি যদি মাঝে খুই দিবে তাহলে যাই মু খাইবি। আচ্ছা ঠিক আছে ঠিক আছে, নুয়া আন্টি খুয়াই দিলে তুমি খাইব তো, জমা বাহানা করিব নি। না আচ্ছা ঠিক আছে চলো। জমা খাওনি, আপন ন খাইলে কোনে সে খাইবনি। ঠিক আছে মু খাই দেউছি, দেখি কোন অবস্থা করিছু মোর, কোন লাগিছে গুড়া। হ্যাঁ চল, এই তাহলে আজ অপু বাবু মো পাখরু ফল খাইবে। হ্যাঁ খাইবি। ঠিক আছে খাই দেউছি নিও। কোন হল এই না তো কইলে মো পাখর ফল খাইব। না আগে তুমি কইছিলে গটি জিনিস দেব, কাই দেই না তো। আ জিনিস মো তোমাকে পুনি কোন আগর কইতিলে, কই না থিলে গটি বড় চকলেট দেব। ও আচ্ছা সেটা তো নিশ্চয় দেবি, ইতি বড় গটি চকলেট দেবি, কিন্তু তা আগর ফল জায়গা ফিনিশ করিব, খাবো খাই দিও। আরে বাজে কদরি মু খাইবি নি, আগে চকলেট দে মু তাবি খাইবি। এ কোন অপু তুমি শুনা পো না, এমতি গোড় নদে খটকু চড়ন্দিনি, আসো এঠি কি কাঙ্কি পাদ অসনা হইছি না, অসনা বিছনরে লাগিবাটা কোন ভালো, দেহ খারাপ হবে না, মনে রহিব কোন করিছনি, কোন পুড় কোন কলি ও এই নে বিছনাতে পরিষ্কার কলি আও আপনা। আরে বিছনা তো পরিষ্কার হইছি, আরামে গোড় হাতে কি বসছি, কোন অসুবিধা আছে, আপনা গোড়টা ধুই আসপার থাকে, গুড বয়। আচ্ছা ঠিক আছে, যদি অপু বাবু এবে গোটে চকলেট পাঁতি তাহলে সে ফল খাই দেবে তো। হ্যাঁ খাইবি। ওকে তাহলে আমি দেখিবা কোঠি আছে চকলেট, কোঠি আছে, কোঠি আছে, কোঠি আছে, এই তো না এই নে পাইব নি, মু তম কথা শুনি চকলেট আনলি না, তাহলে তমকে আগে কোন করিব কোব, ফল খাইব কোব, এক্স্যাক্টলি ফলটা ফিনিশ করিব কোব, তাহলে আমি আগে ফল খাইবা, দেখি তো কোন কোন আছে,
कौन कौन अच्छी बनाना ऑरेंज एप्पल गुआवा आउ स्टार्ट करीबा को थिरु बनाना बनाना रु ए वेरी गुड बॉय तापरे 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 कौन खाइबो ए नारी कौन सतरे जादू जानी छंती अपू को एमती भाव में निज पाख टाणी नहीं जमी निज पुह एमती भाव में अंर पिला किए कौन पाख टाणी नहीं पारे भाभी हो कौन है अपू अपू बाबू कौन है तुम गोटे कथा कह हाँ कह ना मो मामा मो साथी गप्प करंती नी कि खेलंती नी बी अच्छा ठीक अछि तमे बे फळ गुडा को मु तुम को मां बोल जाकी बी कोना मु तुम मां बोल जाकी बी